హాయ్ ఫ్రెండ్స్, సమస్తకు గుడ్ మార్నింగ్। ఆవే అసి సఖాల 9:30 బెళ ఆజి హెలా గురువార। అమరో బాపాంగర జలఖియా తయారు చల్చి బోత ఖై సైలని రొట్టి ఆ ఖీర। బాపాంగర ప్రియ హెలా పియాజ ఆ భృసంగ పత్ర పడి చక్కుళి పిఠా బాపాంగ భరి భల లాగే। ఆ తంకర చక్కుళి పిఠా ము కొర్చి ତାଙ୍କୁ ବହୁତ ପସନ୍ଦ ଚକୁଳି ଆଉ ପିଆଜ ଭୃସଙ୍ଗ ପଡ଼ିଲେ। ଆଉ ଏମିତି ଚାଲିଛି ଆମର ସବୁ ମାନେ ସ୍ଲାବ ସାରା ଫୁଲ ବର୍ତ୍ତମାନ, କିଛି କେଉଁ ଜାଗା ନାହିଁ। ସବୁ ଜଳଖିଆ ପତ୍ର ସରିଲେ ଆଣଟା ବାଟିକିରି କଷାଇ ଥୋଇଛି, ଆଉ ଯାଇକି ସବୁ ମୁଁ ସଜଲା ପଜଲା କରିବି। ଜଳଖିଆ ପତ୍ର ସରିଲେ ଯାଇକିରି ଆମର ଚାଲିବ, କିନ୍ତୁ ମୁଁ ଏତେବେଳେ ଯାହା ଖାଇନି, ସାଢ଼େ 9:00 ବେଳ ହେଲାଣି। ବାପାଙ୍କୁ ଖାଇବାକୁ ଦେଇନି କି ମୁଁ ଯିବି ଖାଇବି। ଆମର ଭାତ ଫାତ ବସିବ, ଝିଅର ଚୁଡ଼ା କଦଳୀ ତାର ଚକଟା ହେବ। ଚୁଡ଼ା କଦଳୀଟା ଥୁଆ ହେଇଛି ଗୁଡ଼ ପଡ଼ିକି, ଆଉ ପିଲାଙ୍କୁ ଗୁଡ଼ ଦିଅନ୍ତୁ ଖାଇବାକୁ, ଚିନି କି ସ୍କିପ୍ କରିକି ଗୁଡ଼ଟା ଦିଅନ୍ତୁ ଖାଇବା ପାଇଁ। ଛୋଟ ଛୁଆ ଗୁଡ଼ ଖାଇଲେ ଭଲ, ଛୋଟ କ'ଣ ବଡ଼ କ'ଣ ସମସ୍ତେ ଗୁଡ଼ ଖାଇଲେ ଭଲ। ତ ପିଲାଙ୍କୁ ଗୁଡ଼ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ସ୍ୱାସ୍ଥ୍ୟ ବଢ଼ିଆ ରହିବ। ବାବା ଆସୁନ, ହଁ ଏଇଟା ହେଲା ପୁରୁଣି ଶାଗ ଥୁଆ ହେଇଛି। ସେଠି ବତୁର ଥାଏ, ମୁଁ ତାକୁ ଧୋଇବି। ସଜନା ଶାଗ ମୁଁ ଥୋଇଛି ପଖାଳ ଖାଇବା ପାଇଁ, କୋଶଳା ଶାଗ ବି ଆମର ବଛା ଚାଲିଛି। ମିଠିର ସେ ତକିଆଟାକୁ ଉପରକୁ ଥୋଇଦେବା, ଉପରକୁ ଥୋଇଦେବା, ଅଳିଆ ହେଉଛି ସେରା। ଆଇ ଦେଖିଲି ଦେଖିଲି ସେ ଗାମୁଛା ଫାମୁଛା କାହିଁକି ଫୋପାଡ଼ୁଛୁ? ହଁ ଗାମୁଛା ମୁଛା ସାଇଜ କରି ଥୁଅ, ଦେଖିଲୁ ଡ୍ରେସ୍ ପତ୍ରଗୁଡ଼ା କେମିତି ଅଳିଆ ହେଉଛି, ତାକୁ ତଳୁ ଥୋଉନୁ ଉପରକୁ ସାଇଜ କରିକି। ସାଢ଼େ 9 ସେଠି ଆଲେ ନା, ମଝି ଘରକୁ ନାହିଁ, ମଝି ଘରକୁ ନାହିଁ, ବାଟରେ ଥୁଅ ନା, ମଝି ଘରକୁ ଥୁଅ। ହଁ ହଁ ହଉ, ସବୁ ଦୁନିଆ କଥା। ବାବା ବାହାରେ ବସିବ ନା ଆଇଲେ ହେରି ପଙ୍ଖା ମୁଳୁ କଷମାରି ପାଣି ଦଉଛି। ତମର ପ୍ରିୟ ଚକୁଳି ପିଠା ସବୁ ଏଇଟା ବି ସେଇ ବ
سيدي قليل من الربا دبل دبل ابا مكانه بونه نكه حطه نكه حطه ها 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 موجي با गुगुलकी आज केत्ते दण पढौ छथि त ठिकडा नै मिठी बापा समस्त लागि पडि छथि गुगुली अमानिया नमा सूर्यर नै छोटो छ मुदे साग भाजी पखळा बिटा खाइबी समस्त खाइ सैलनी केवल मु अछि झियो को जे खाइ के आसी थोडा कदळी बापा त खाइ के सेठि बसि छथि झियो पाछे आ मु बिटा गुगु खाइबी ମୋର ଏବେ ଖାଇବାଟା ରେଡ଼ି ପଖାଳ ଶାଗ ଭଜା ଆଉ ଆମ୍ବୁଲ ଚକଟା ଆଳୁ ଟିକେ ନାକୁ ଆଣିଛି ତାକୁ ଟିକେ ପାଣି କରିବି ବୋଲି ଦେଖୁ ତ ବଢିଆ ବଢିଆ ସବୁ ଖାଦ୍ୟ ବନ୍ଦ କରିଦେ ଚାରିଟା ବାଜିଲା ବେଳକୁ କୁଆ ପଥର ବର୍ଷା ପ୍ରବଳ ଜୋରରେ ଏତେ ବର୍ଷା ହେଉଛି ଯେ ଗୋଟେ ଚାରିଟା ବେଳେ ନା ମୁଁ ସାତଟା ପାଞ୍ଚଟା ଚାରିଟାରୁ ଷ୍ଟାର୍ଟ ହେଇଗଲା ସାତଟା ପାଞ୍ଚଟା ବାଜିଗଲାଣି ଆଜି ଆଉ କୁଆ ପଥର ବର୍ଷା ଯେ ପ୍ରବଳ ଜୋରରେ ଲାଇନ୍ ଫାଇନ୍ ସବୁ କଟିଗଲାଣି ବର୍ଷା ମାନେ ଯେଉଁ କହନ୍ତିନି ସାତ ମେଘ ଏକାଠି ହେଇକି ବର୍ଷା ହେଲା ଭଳିଆ ସେମିତି ମାନେ ବର୍ଷା ହେଉଛି ଏଠି ଜୋରରେ ବର୍ଷା ଆଉ ରକ୍ଷଣାବେକ୍ଷଣ ନାହିଁ ଏତେ ଜୋରରେ ବର୍ଷା ହେଉଛି କଟିଗଲାଣି କିନ୍ତୁ ମୁଁ ଘର ପୁରା ଟିକେ ଝାଡ଼ୁ କରିଛି ସନ୍ଧ୍ୟା ଫନ୍ଧ୍ୟା ଟିକେ ଦିଆ ସରିଲେ ଯାହା ହେବ ଲାଇନ୍ ଆଜି ଆସିବ ଜଣାପଡ଼ୁଛି ଦେଖୁଛି
ଆସିକିରି ସନ୍ଧ୍ୟା 7:30 ବେଳ ହେଲାଣି, ରାତି ହେଇଗଲାଣି। ଆଉ ଆଜି ଦିନର ତ ବ୍ଲଗ୍ ଯାହା ଯେମିତି ଚାଲିଥିଲା, ଆଜି ହେଉଛି ମୁଖ୍ୟ ଆମର କାଲି ଝିଅର ତ ଜନ୍ମଦିନ ହେଇଥିଲା ଆମର ମିଠିର, କିନ୍ତୁ ଆଜି କାଲି ଯେହେତୁ ବୁଧବାର ଥିଲା ଆଇଁଷ ଫାଇଁଷ ଥିଲା ତ ସେଥିଲାଗି ଆମେ କିଛି ସେମିତି ସେଲିବ୍ରେସନ୍ ବାସ୍ କରିଥିଲୁ ଆଉ କିଛି କରିନଥିଲୁ। ଆଉ ଯାହା ବି କରିଥାନ୍ତୁ କି ନ କରିଥାନ୍ତୁ, ମାନେ ନ କରିଥାନ୍ତୁର ପ୍ରଶ୍ନ ଉଠୁନି, କରିଥାନ୍ତୁ କିନ୍ତୁ ମୋତେ ଟିକିଏ ତେଲ ଜିନିଷକୁ ଆଭଏଡ଼ କରିବାକୁ ଭଲ ଲାଗେ। ଆଉ କିନ୍ତୁ ପିଲା ଛୋଟ ପିଲା ତ ତାର ଆଜି ଫର୍ମାଇସ୍ ହେଲା କି ପୁରୀ ଆଉ ପନିର ତରକାରୀ ହେବ। ଆଉ 7:30 ରାତି ତ ହେଲାଣି, ଆମେ ସନ୍ଧ୍ୟାବେଳେ ତ ଦେଖିଥିବେ କେତେ ବର୍ଷା। ଆଉ ଏବେ ଯିବା ଆମର ପୁରୀ ପନିର ତରକାରୀ ପ୍ରିପାରେସନ୍ କରିବା। କାଲି ବୁଧବାର ତ ଥିଲା ଝିଅର ଜନ୍ମଦିନ ସଜେଇଛି ମିଛିର, ଆଉ ଏମିତି କେକ୍ ଫେକ୍ କଟିଂ ଭିଡ଼ିଓ ପଡ଼ିଲେ ଦେଖିବେ। ଆଉ ଚାଲନ୍ତୁ ଫାଷ୍ଟ ହେଲା ଆମର ରାତିରେ ଯିବା ତଳକୁ ଯିବା, ମୁଁ ଏବେ ଉପର ଘରେ ଅଛି, କ'ଣ ସବୁ ହେବ ପଚାରିବା ଦେଖିବା। ଫ୍ୟାନ୍ଟା ବନ୍ଦ କର, ତେଲ ପକେଇ ଆଣିଲୁ ଟିସୁ ଦୁଇଟା, ହଁ ଟିସୁ ଦୁଇଟା ଆଣିଲୁ। ତମ ସାରା ନାମ ଶୁଣିବ ଆମର ପ୍ରମୁଖ ଖାନିରୁ ସବୁ କଟା ସରିବା ପାଇଁ କେବଳ ରୋଷେଇଟା ଆରମ୍ଭ ହବ। ତେଲଟା ବି ଗରମ ହେଇଗଲେ ଆଉ
ପୁରୀ ବେଲା ଚାଲିଛି ମିଠୁର ଜନ୍ମଦିନଟା ପକେଇଛ ନା ଆଥିରେ ମିଶାଇ ପକେଇଦେବି ଜନ୍ମଦିନ ପୁରୀ ପିଲା ଚାଲିଛି ନା ସେଟା ପାର୍ଟି ପୁରୀ ବେଲା ଚାଲିଛି ଏ ସରି ଛଣା ସେ ପେଲୁଛନ୍ତି ମୁଁ ଛାଣୁଛି ଶୁଣୁ ଗୁଗୁଲ ଆଣି ଶୁଣି ଯା ଗୁଗୁଲୁ ଶୁଣି ଯା ଖାଇଲା ବେଳକୁ ଦେବି ଖାଇଲା ବେଳକୁ ଦେବି ଧନ ଟିଙ୍କୁ କୁଆଡେ ପଳେଇଲେ ଲୁଣ ପଡ଼ିଥାନ୍ତା କି ସେତିକ ବା ସେତିକ ଥାଉ ଖାଉ ଆ